ସେଟା ଗୋଟେ ରହିବ ସେମିତି ଆଉ ଭୋଳା ଦେହ। ଆଉ ସେ ରହିବ ସେମିତି ବୋଲା ପଡ଼ିବ ଆଉ। ଆହେ ମାନ୍ୟବର ଏଥିରେ ବି ଯୋଡ଼େ ଫୁଲ ଯୋଡ଼େ ତିନିଟା ଫୁଟୁଛି ଧଳା ଫୁଲ ଯୋଡ଼େ ତିନିଟା ଫୁଟୁଛି ବଡ଼ ଟଗର ଅଶ୍ୱଗନ୍ଧା ଯୋଟେ। ଗୋଲାପ ଫୁଲ ଭଳିଆ ସନ୍ଧ୍ୟାବେଳେ ବାସ୍ନା ମାନନୀୟ ଜଗନ୍ନାଥ ଆହେ ମାନ୍ୟବର ମଞ୍ଜୁର କର ହେ ଛୁଟି ଦର। ଧର ବଢ଼ିଆ ସୁନ୍ଦର ଲାଗୁଛି। ଇଏ ଠାକୁର ମୁଣ୍ଡରେ ଥାଇକି ବି ରାତିକି ଦେଖିବ ପିଙ୍କ ହେଇଯିବ। ତା ଟାଇମ ଅନୁସାରେ ସେ ପରିବର୍ତ୍ତନ ଗୋଟାକରେ ଭୁଲ ଗୋଟା ଜାଣି ହେଲାନି ଆଉ। ହଉ ସେ ଦେଖିଆ ମଲ୍ଲି ବେଲା ଭର୍ତ୍ତି। ଲକ୍ଷ୍ମୀଙ୍କ ଭାରି ପ୍ରିୟ ଫୁଲ ଯେ ଇଏ ଲକ୍ଷ୍ମୀଙ୍କର ଜଗନ୍ନାଥଙ୍କର ସେଥିପାଇଁ ତାର ନାଁ ଦିଆଯାଇଛି ସ୍ଥଳ ପଦ୍ମ। ଏ ଖରା ଦିନ ଯାକ ଏ ଫୁଲ ଫୁଟେ। ତାକୁ ତୋଳି ହଉନି ଗଛରେ ପୁରା ଭର୍ତ୍ତି ତୋଳି ହବନି ଏମିତି ଭର୍ତ୍ତି ହେଇଛି। ଗଛରେ ପତ୍ର ନାହିଁ ଖାଲି ଫୁଲ। କାଲି ତୋଳିଥାନ୍ତି ଶୋଇ ପଇଲି ଆଉ। ହ୍ୟାଲୋ ସାଙ୍ଗମାନେ, ଆଜି ଦେଖନ୍ତୁ ମୋ ଛାତରେ କେତେ ପ୍ରକାର ଫୁଲ ତୋଳିଛି। ଆଜି ମୋ ଛାତରୁ ଏଇ ସବୁ ନୂଆ ନୂଆ ଫୁଲ ବି ଫୁଟିଥିଲା। ଇଏ ଗୋଟେ ପ୍ରକାର ଫୁଲ, ଇଏ ଗୋଟେ ପ୍ରକାର ଫୁଲ, ଆଉ ଏସବୁ ଦେଖନ୍ତୁ। ଆଜି ଏତକ ଆମ ଛାତରେ ଏତକ ଗୋଟେ ଥାଳି ଭରିକିରି ପୁରା ଫୁଲ ଫୁଟିଛି। ଆଉ ଏଥିରେ ବି ଅଛି ଆଉ ଏତକ କିଛି ଭେଜିଟେବଲ୍ସ ହେଇଥିଲା।